କଳାହାଣ୍ଡିରେ ନକଲି ଔଷଧର ଖୋଳତାଡ଼, ଦୁଇ ସଂସ୍ଥା ଉପରେ ଚଢ଼ାଉ। ଆଜି କଳାହାଣ୍ଡି ଜିଲ୍ଲାରେ ନକଲି ଔଷଧର ଖୋଳତାଡ଼ ହେବା ସହିତ ଦୁଇ ସଂସ୍ଥା ଉପରେ ଚଢ଼ାଉ କରାଯାଇଛି। ହିମାଚଳ ପ୍ରଦେଶରୁ ନକଲି ଔଷଧ ଆଣି ବିକ୍ରି କରୁଥିବା ଅଭିଯୋଗରେ କେସିଙ୍ଗାସ୍ଥିତ ବିଜୟ ଫାର୍ମାସିଷ୍ଟ ଓ ଧର୍ମଗଡ଼ସ୍ଥିତ ଜୟହିନ୍ଦ ଟ୍ରେଡର୍ସ ଉପରେ ଚଢ଼ଉ ହୋଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସ୍ଥାନୀୟ ପୋଲିସ ଚଢ଼ଉ କରିଥିଲା। ତେବେ ଚଢ଼ଉ ବେଳେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ତା ସହିତ ଔଷଧ ଜବତ ହୋଇଥିବା ଜଣାପଡ଼ିଛି। ସୂଚନା ଯେ କଟକ କ୍ଲିନିକ୍ ପରେ ନକଲି ଔଷଧ ଉପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଖୋଳତାଡ଼ ସହିତ ଚଢ଼ଉ ପ୍ରକ୍ରିୟା ଜାରି ରହିଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।